ଜୟ ଜଗନ୍ନାଥ। ଆଜି ହେଉଛି 9 ଅଗଷ୍ଟ ଶୁକ୍ରବାର 2019 ମସିହା ଶ୍ରାବଣ ମାସ ଶୁକ୍ଳପକ୍ଷ କର୍କଟ 24 ଦିନ। ଶ୍ରୀକ୍ଷେତ୍ରେ ଝୁଲଣା ଯାତ୍ରା ଅଧିବାସ ବାଡ଼ି ନୃସିଂହ ବିଜେ। ଆଜିର ତିଥି ନକ୍ଷତ୍ର ନବମୀ ଦିବା 10:21 ପର୍ଯ୍ୟନ୍ତ, ଅନୁରାଧା ନକ୍ଷତ୍ର ରାତ୍ର 10:53, ବିଛା ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ଅଲାବୁ ଲାଉ ଏବଂ ଦିବା 10:21 ପରେ କଳମ୍ବୀ ବା କଳମ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ନାହିଁ, ପୁଷ୍କର ଦୋଷ ନାହିଁ। ଶୁଭବେଳା ସକାଳ 8:02 ଦିବା 10:35, ଅପରାହ୍ନ 4:33 ସନ୍ଧ୍ୟା 6:16। କୌଣସି ଆଶ୍ଚର୍ଯ୍ୟଜନକ କଥା ଶୁଣି ଚକିତ ହେବେ। କୁଟୁମ୍ବରେ ବାଦ ବିବାଦ ଦେଖାଦେବ, ନିଜ ଲୋକ ବିଶ୍ୱାସଘାତକତା କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ଯୋଗୁଁ ମନ ଅଶାନ୍ତ ରହିବ। ଦାମ୍ପତ୍ୟ ସୁଖ ବାଧାପ୍ରାପ୍ତ ହେବ। ଶିକ୍ଷାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ଅବହେଳା କରିବେ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ସକ୍ରିୟ ରହିବେ। ପ୍ରତିକାର ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଜାଗା ଜମି ସମ୍ପତ୍ତି ଓ ଯାନବାହନ ସମ୍ବନ୍ଧୀୟ କେତେକ ସମସ୍ୟାର ସମାଧାନ ହୋଇଯିବ। ପରିବାରରେ ଅର୍ଥ ସଙ୍କଟ ଦୂରେଇଯିବ। ପିଲାମାନଙ୍କ ପଢ଼ା ସମସ୍ୟା ସମାଧାନ ହେବ, ଫଳରେ ମାନସିକ ଶାନ୍ତି ପାଇବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ ଓ ନୂତନ ଗ୍ରାହକ ସୃଷ୍ଟି ହେବେ। ଦୂରଯାତ୍ରା ସଫଳ ହେବ। ପ୍ରତିକାର ଘରୁ ବାହାରିବା ସମୟରେ ସାମାନ୍ୟ ଗୁଡ଼ କିମ୍ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ରାଜନୀତି କ୍ଷେତ୍ରରେ ସଫଳତା ଓ ଲୋକସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ବ୍ୟବସାୟରେ ମିତ୍ର ଓ ସହଯୋଗୀଙ୍କ ଦ୍ୱାରା ଆଶାତୀତ ଲାଭପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ପାଇବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ସରସତା ଆସିବ। ପ୍ରତିକାର ବାପା ମା ତଥା ଗୁରୁଜନଙ୍କ ସେବା ଶୁଶ୍ରୂଷା କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ। ପଦୋନ୍ନତିର ସୂଚନା ପାଇବେ। ଆଇନ ଅଦାଲତ ତଥା ଲେଖାପଢ଼ାରୁ ଶୁଭଫଳ ପାଇବେ। ବାସସ୍ଥାନ କିମ୍ବା ଯାନବାହନ ପ୍ରାପ୍ତି ହୋଇପାରେ। ରାଜନୀତି କ୍ଷେତ୍ରରେ ଦୁଶ୍ଚିନ୍ତା ଦୂର ହୋଇ ମାନସମ୍ମାନ ବୃଦ୍ଧି ପାଇବ। ସନ୍ତାନମାନଙ୍କ ଉନ୍ନତିରେ ଆନନ୍ଦିତ ହେବେ। ସମସ୍ତ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି ହେବ। ପ୍ରତିକାର ଅନ୍ଧ ବା ବିଧବା ବୟସ୍କ ସ୍ତ୍ରୀ ଲୋକଙ୍କୁ ଧଳା ରସଗୋଲା ଖାଇବାକୁ ଦିଅନ୍ତୁ। ବିରୋଧୀ ବା ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ କ୍ଷତି ପହଞ୍ଚାଇ ପାରିବେ ନାହିଁ। ନିଜ ଲୋକମାନେ ସାହାଯ୍ୟ ସହଯୋଗ କରିବେ। ପରିବାରରେ ଅପ୍ରୀତିକର ପରିସ୍ଥିତିକୁ କୌଶଳକ୍ରମେ ସମାଧାନ କରିବେ। ବ୍ୟବସାୟ ବାଣିଜ୍ୟରେ ଲାଭାନ୍ୱିତ ହେବେ। କବି ଓ ଲେଖକମାନେ ଜନସମାଜରେ ବେଶ ଆଦୃତ ହେବେ ଓ ମାନସମ୍ମାନ ପାଇବେ। ପ୍ରତିକାର ଷଣ୍ଢକୁ ପେଟ ପୁରା ଖାଇବାକୁ ଦିଅନ୍ତୁ। କଳା ସାହିତ୍ୟ କ୍ରୀଡ଼ା ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାର୍ଯ୍ୟରେ ରୁଚି ରଖୁଥିବା ବ୍ୟକ୍ତିବିଶେଷଙ୍କୁ ଦିନଟି ଶୁଭଫଳ ପ୍ରଦାନ କରିବ। ନୂତନ ବନ୍ଧୁତ୍ୱ ସ୍ଥାପନ ହେବ। କର୍ମକ୍ଷେତ୍ର ଶାନ୍ତି ତଥା ଆନନ୍ଦପ୍ରଦ ରହିବ। ରୋଜଗାର ଉତ୍ତମ ହେବ। ମହିଳାମାନେ ଗୃହ ନିପୁଣା ହେବେ ଓ ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ପ୍ରତିକାର ଗାଈକୁ ପାଚିଲା କଦଳୀ ଓ ରୁଟି ଖାଇବାକୁ ଦିଅନ୍ତୁ। ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ମନୋରଞ୍ଜନ ପାଇଁ ମନ ବଳିବ। ପାଖ ପଡ଼ୋଶୀଙ୍କ ସାହାଯ୍ୟ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ବିବାଦୀୟ ସମସ୍ୟାରେ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ଶୁଣାଣି ନିଜ ସପକ୍ଷରେ ଯିବ। ରାଜନୀତି କ୍ଷେତ୍ରରେ ପ୍ରଶଂସା ମିଳିବ। ପ୍ରତିକାର ଭୋକିଲା ଲୋକକୁ ପେଟ ପୁରା ଖାଇବାକୁ ଦିଅନ୍ତୁ। ଶାରୀରିକ ଅସୁସ୍ଥତା ସହ ମାନସିକ ଶାନ୍ତି ବଜାୟ ରହିବ। ପୁରାତନ ରୋଗ ପୀଡ଼ାର ଉପଶମ ହେବ। ଅନ୍ୟକୁ ସାହାଯ୍ୟ କରି ମାନସିକ ଶାନ୍ତି ପାଇବେ। ପରିବହନ ବ୍ୟବସାୟ ବାଣିଜ୍ୟରେ ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଦୂରଯାତ୍ରା ଫଳପ୍ରଦ ହେବ। ପ୍ରତିକାର ଅନାଥ ନିରାଶ୍ରୟଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। କେତେକ ଯୋଜନାରେ ବିଫଳ କାରଣରୁ ମନ ବିଷାଦଗ୍ରସ୍ତ ରହିବ। ଆର୍ଥିକ ସାମାଜିକ ଓ ପାରିବାରିକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ସହକର୍ମୀଙ୍କଠାରୁ ସାହାଯ୍ୟ ସହଯୋଗ ନ ପାଇ ଅସନ୍ତୋଷ ଜାହିର କରିବେ। ବ୍ୟବସାୟୀମାନେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବେ। କୌଣସି ପରଲୋକକୁ ବିଶ୍ୱାସ କରି ଅସୁବିଧାରେ ପଡ଼ିବେ। ପ୍ରତିକାର ଗ୍ରାମ ଦେବତୀଙ୍କ ନିକଟରେ ଉଖୁଡ଼ା ପ୍ରସାଦ ରୂପେ ଲଗାନ୍ତୁ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କଠାରୁ ପ୍ରଶଂସା ପାଇବେ। ସରକାରୀ କ୍ଷେତ୍ରରେ ସଫଳତା ମିଳିବ। ଆମୋଦ ପ୍ରମୋଦ କ୍ରୀଡ଼ା ମନୋରଞ୍ଜନ ନୃତ୍ୟଗୀତ ଭୋଜିଭାତ ପ୍ରତି ଉତ୍ସାହ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସହପାଠୀମାନଙ୍କ ସହ ସମ୍ପର୍କ ମଜବୁତ କରିବେ। ବେପାର ବଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ଭଗବାନ ଶିବଙ୍କୁ କ୍ଷୀର ଓ ନଡ଼ିଆ ପ୍ରସାଦ ରୂପେ ଅର୍ପଣ କରନ୍ତୁ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବନ୍ଧୁ ମିତ୍ରମାନଙ୍କର ସହଯୋଗରେ ଧନ ସମ୍ପଦ ବସ୍ତ୍ରଭୂଷଣ ଆଦି ଲାଭ କରିବେ। ପାରିବାରିକ ଜୀବନ ଆଡମ୍ବରପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସୁଚାରୁ ରୂପେ ସମ୍ପାଦନ କରିବେ। ରାଜନୀତିରେ ମାନସମ୍ମାନ ଓ ଲୋକପ୍ରିୟତା ବୃଦ୍ଧି ପାଇବ। ପ୍ରତିକାର ଶିବ ଭଗବାନଙ୍କୁ 7 ଗୋଟି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଦାନ ଧର୍ମ ପ୍ରତି ମନ ବଳିବ। ମନରେ ଉତ୍ସାହ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଦାୟିତ୍ୱବାନ ହୋଇ କାର୍ଯ୍ୟ ନିର୍ବାହ କରିବେ।
आय ओ व्यय समान रहिबो। पारिवारिक जीवन निरडम्बर हेले मध्ये शांतिपूर्ण रहिबो। पड़ोसीक सह उत्तम संपर्क बजाय रहिबो। व्यवसायरु कम लाभ पाइबे। प्रतिकार धळा रंगर वस्त्र परिधान करंतु, पाखरे मयूर पुछटिए रखंतु।